Hello guys, welcome back my YouTube channel. I hope କି ଆପଣମାନେ ବହୁତ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆସନ୍ତୁ ଦେଖିବା ମୋ ଭଉଣୀମାନେ ସବୁ କ'ଣ କ'ଣ କରୁଛନ୍ତି। ଏବେ ପରିବା କଟା ହଉଛି। କଲରା, କୁନ୍ଦୁରି ଆଉ ବିନ୍ ଆଳୁ ଭଜା ହବ। ମାନେ ଭଜା ପ୍ରିପାରେସନ୍ ସବୁ ଲାଗି ପଡ଼ିଛନ୍ତି। ମାନେ ଭଜା ହେଲେ ତ ତାପରେ ପଖାଳ ଖାଇବେ ସବୁ। ଦେଖନ୍ତୁ, ମାନେ କଲରା ଏତେ ସବୁ କିଣିକି ଆଣିଛନ୍ତି, ନଷ୍ଟ କରୁଛନ୍ତି ସବୁ, ପଚି ସବୁ ମାନେ ଖରାପ ହେଇଯାଇଛି। ଆଉ ସେ ପଚା କଲରା ସବୁ କାଟି ଦଉନ, ଆଉ ଭଲ ଭଲ କଲରା ବାଛି ଭାଜି ଦବ। କାଲି ସବୁ ଭଲ ଥିଲା ଲୋ, ଏଇ ମା ପୁରେଇ ଦେଇ ଝୁଲା ରଖିଦେଇଛି, ଆଉ ସେ ପଚିଯିବ। ଆଉ ଆମର ଗୋଟେ ଆଳୁ ବସ୍ତା ଆସିଛି। ମାନେ ଆମର ଟିକେ ବଡ ଫ୍ୟାମିଲି ତ, ସେଥିପାଇଁ ଆଳୁ ବସ୍ତା ଆସିଛି। ଆଳୁ ବସ୍ତା ଗୋଟେ 15 ଦିନ ବି ଯାଉନାହିଁ। ମୋ ମା ପୁରା ଆଳୁ ଭଜା, ଆଳୁ କଷା, ଆଳୁ ଝୋଳ, ଆଳୁ ଆଉ ସବୁ ଆଳୁ ଉପରେ ମାଡ଼। ଆଳୁ ଝୋଳ, ଆଳୁ କଷା, ଆଳୁର ଯେତିକି ଆଇଟମ ସବୁ, ଆଉ ଆଳୁ ଭଜା। ଆଳୁ ଏଇ ଓଉ ତାଳୁ ସରିଯିବ। ଏଠି ମୋ ଜେଜେବାପା ବସୁଛନ୍ତି। ତାଙ୍କର ମାନେ ପ୍ରତ୍ୟେକ ଦିନ ହେଲା ଡ୍ୟୁଟି। ଏଠି ସକାଳୁ ସକାଳୁ ଆସିକି ବସିବେ, ତାଙ୍କ ଡ୍ୟୁଟିଟା ମାନେ କରିବେ। ତାର ପାନ ଖାଉଛନ୍ତି ଏବେ। ଯେ ତମର କ'ଣ ପ୍ରୋବ୍ଲେମ୍ ଅଛି ଟିକେ କହିଲ? ଭତ୍ତା ପାଉନି। 2 ମାସ ହେଲା ପାଉନି, 2 ମାସ ହେଲା ପାଉନି। ବସି ଚାଲି ପାରୁନି, ବସିଛି ଆଉ କାଲି ବସିକି ରହୁଛି। ପାରୁନି, ଚାଲି ପାରୁନି। ବଡ଼ ଜୋରସେ ଟିକେ କୁହ, ଶୁଭୁ ନାହିଁ କିଛି। ଚାଲି ପାରୁନି କି କରିପାରୁନି, ଏକାନ୍ତ ବସିକି ରହୁଛି ଆଉ ଭତ୍ତା ପାଉନି 2 ମାସ ହେଲା। ହଇରାଣ, ଟିକେ ପାନ ଗୁଆ ଟିକେ ପାଉନି ଖାଇତେ। ଆଉ କ'ଣ ପାଇଁ ଭତ୍ତା ଦଉନାହାନ୍ତି? ଆଉ କ'ଣ ପାଇଁ ଜାଣିବ କେମିତି, କେମିତି ଜାଣିବୁ? ପଇସା ସବୁ ମାରିକି ଖାଇଯାଇଛନ୍ତି ନା କ'ଣ? କ'ଣ ଖାଇଯାଉଛନ୍ତି କି ରଖୁଛନ୍ତି କି କ'ଣ? ଆଉ ସରପଞ୍ଚ ପାଖକୁ ଯାଇଥିଲ ନା? ସରପଞ୍ଚ ପାଖକୁ ଯାଇନି। ମୁଁ ଚାଲି ପାରୁନି, ମୁଁ ସରପଞ୍ଚ ପାଖକୁ ଯିବି? ଏଇ ମାଡ଼ ମାଡ଼ କରିଦେବି। ତାରି କଥା ଯାଇ ଯାହା କହିବା କଥା ସେ କଥା କହିବି। ଜେରକ୍ସ କରିକି ଦେ, ଅମକି ଦେ, ସମକି ଦେ, ସବୁ କରିକି ଆଉ ସବୁ କରିକି ଦେଲଣି, କିନ୍ତୁ ପଇସା ମିଳୁନି। ପଇସା ମିଳୁନି। ବ୍ୟାଙ୍କ କଲା, ବ୍ୟାଙ୍କକୁ ଆସିଛି। ବ୍ୟାଙ୍କ କାହିଁ 3 ଟଙ୍କା 5 ଟଙ୍କା ଫେରିକି ଆଣିଲି। ବାସୁଦେବପୁର କତିରୁ ଆଉ ଇରମ କତିରୁ, ଚୂଡ଼ାମଣି କତିରୁ ଫେରିକି ଆଣିଲି। ମନ ଆସୁନି, ଫେରିକି ଆଣିଲାଣି। କେଉଁଠି ଆସୁନି, ଦେଇନି, ମିଳୁନି। 2 ମାସ ହେଲା ବସିଛି, ଆଉ କ'ଣ କରିବି? ଆଉ କରିବି? ଆଖି ଦେଖା ହେଉନି, କାନ ଶୁଭୁନି, ଆଉ ଚାଲି ପାରୁନି। ଏଇ ଅବସ୍ଥା। ଏବେ ମୋ ମା ରୋଷେଇ କରିବା ପାଇଁ ଚୁଲି ଲଗଉଛି। ମା, କ'ଣ ରୋଷେଇ କରିବୁ ଲୋ? କୋବି ଘାଣ୍ଟ ହବ। ଆଉ କ'ଣ? କଲରା ଗୋଟା ଭଜା ହବ। ଆଉ? ଆଉ କଲରା କୁନ୍ଦୁଡ଼ି ନାଡ଼ି ତାକୁ ଭଜା ହବ। ଏତେ ଗୁଡ଼ା ଆଇଟମ କରିବୁ? ଆଉ ଆଉ କ'ଣ ଆଜି? ଖଟେଇ ପୁରା ହବ। ପଖାଳ ଖିଆ ଜମିଯିବ ଆଉ। ପଖାଳ ଖିଆ ଯିବ। ଆଉ ଜଣେ ହେଠି ମାନେ ଗ୍ୟାସର ନୂଆ ଆଇଟମ କରୁଛି ସିଏ। ମୋ ମା ଯୋଉ ଆଇଟମ କରିବ ସେ ଖାଇବେନି, ସିଏ ଗୋଟେ ସ୍ପେଶାଲ କିଛି କରିକି ଖାଇବ। ଆଉ ସନି, କ'ଣ ସୁଜି ଆଳୁ ନେଇକି ସେଟା ଗୋଟେ କି ଆଇଟମ? ଆପଣ ନା। ବେସନ ବୁଡ଼ା ହବ ନା, ବୁଡ଼ା ହେଇକି ସୁଜି ଏମିତି ଇଏ କରାହବ ନା, କରାହବ। ହଉ, ଦେଖିଆ ସନି କି ଆଇଟମ କରୁଛି। କାଲି ରାତିରେ ପୁରା ହଁ ନା, ମୁଁ ତ କାହିଁ ଖାଇ ନାହିଁ। ଆଗର ଭାତ ବସେଇବି। ଗୋଟେ ମାତ୍ର ଆଳୁ ବନେଇକି କରିଥିଲି, ଆଜି 2ଟା। ରନ୍ଧା ହବ। ଏଠି ମୋ ଅଜା କଇଁଆ ଛଡଉଛି। ଅଜା, କେତେ କଇଁଆ ଛଡେଇଲୁଣି? କେତେ କଇଁଆ ଛଡେଇଲୁଣି? ଛଡ଼ଉଛି, ବସିବା ବସିବା କଥା, ଆଉ କ'ଣ କରିବି? ହଁ, ଏଇଟା ହେଉଛି ମୋ ଖୁଡ଼ି ଘର। ପିଲାମାନେ ସବୁ ଖେଳୁଛନ୍ତି। ନୂଆ ମା, କ'ଣ କରୁଛୁ? ନୂଆ ମା ଏଠି ମାନେ କ'ଣ ପାଉଁଶ ମାଉଁସ କାଢୁଛି। କ'ଣ ଲୋ, ଚୁଲିର ପାଉଁଶ କାଢିଲୁଣି? କ'ଣ ହଣ୍ଡା ମଣ୍ଡାର? ଆଉ କ'ଣ କରିବା, ପାଉଁଶ ପୋଡ଼ା ହଉଛି। ହଁ। ଆଉ ଏଇଟା ହେଉଛି ଆମ ଗାଈ। ଗାଈ ସବୁ କୁଟା ଖାଉଛନ୍ତି। ପାଉଁଶ କାଢୁଛି, ଆଉ କ'ଣ କରିବା ଲୋ ମା? କ'ଣ ରୋଷେଇ କରିବୁ ବୋଧେ? ହଁ, ଭାତ ରାନ୍ଧିଆ, ମାଛ ଟମାଟୋ ଆଳୁ ପକେଇକି ରାନ୍ଧିଆ। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ହଁ। ଆଉ ପିଲାମାନେ ସବୁ ଖେଳୁଛନ୍ତି ଏଇ ଆମର ଗୋଟେ ଦୌଡ଼ା ଦୌଡ଼ି। ତ ନାତି କାହିଁ, ଶୋଇଛି? ନାତି ଘରେ ଶୋଇଛି। ଓହୋ। ଆଉ ନାତି ଦେଖିଲୁ ନା? ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।